ଶ୍ୱଶୁର ଘର ସାମ୍ନାରେ ବସିଲେ କେ ଦୀପିକା। ପ୍ରଥମେ ଲଭ୍, ପରେ ଶାରୀରିକ ସମ୍ପର୍କ, ତାପରେ ଛୁଆ, ଏବେ ବା ନହେବାରୁ ଘର ସାମ୍ନାରେ ଆସି ବସିଛନ୍ତି ଏବଂ ନିଜ ଛୁଆର ପରିଚୟ ପାଇଁ ମାଆ ବସିଛି ବାପ ଘର ସାମ୍ନାରେ। ବ୍ରହ୍ମପୁରର ଦେଶୀ ବେହେରା ସାହିର କେ ଦିନେଶ କୁମାର କେ ଦୀପିକା ନାମକ ଜଣେ ମହିଳାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ କେ ଦୀପିକାଙ୍କ 18 ମାସର ଗୋଟିଏ ପିଲା ଅଛି। ନିଜ ଛୁଆର ପରିଚୟ ପାଇଁ ଏବେ ତାର ଭବିଷ୍ୟତ ପାଇଁ ଶ୍ୱଶୁର ଘର ସାମ୍ନାରେ କାଲି ସନ୍ଧ୍ୟା ବେଳଠୁ ଆସି ବସିଛନ୍ତି ମହିଳା ଜଣକ। ତେବେ ମହିଳା ଜଣକ ଦାବି କରିଛନ୍ତି ଯେ ଦିନେଶ କୁମାର ତାଙ୍କୁ ବିବାହ କରିବା ସହିତ ନିଜର ପିଲାର ବାପାର ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି କେ ଦୀପିକା। ମୁଁ ଏଇଠି ବସିଛି, ମାନେ ଦେଖନ୍ତୁ ସେ ପୁଅଟା ଆଉ କେଉଁଠି ମ୍ୟାରେଜ୍ କରିବ ବୋଲିକି ଶୁଣିଲି 10 ଦିନ ଭିତରେ। ମାନେ ଏଇଠି ଦେଶୀ ବେହେରା ସାହିର ହିଁ ଗୋଟେ ଝିଅ, ମାନେ ଗୌଡ଼ ଝିଅଟାକୁ କଦଳୀବାଲାର ତାକୁ ମ୍ୟାରେଜ୍ କରିବ ବୋଲି ଦେଖି ମାନେ ଶୁଣିକି ମୁଁ ଏଠିକି ଆସିଲି। ଆସି ତା ଘରେ ପଶିଲି, ତା ଘରେ ମାନେ ମୋତେ ଟର୍ଚର୍ କଲେ, ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିକି, ମେନ୍ ସୁଇଚ୍ ଅଫ୍ କରିକି ତାଲା ପକାଇକି ସବୁ ପଳାଇଗଲେ। ଆମେ ମୋର ପୁଅର ବୋଲି ଖାଦ୍ୟ ଫାଦ୍ୟ ଭିତରେ ରଖିକି ବାହାରୁ ଫୋପାଡ଼ା ଫୋପଡ଼ି କଲେ ଆମକୁ, ମୋତେ ବହୁତ ଟର୍ଚର୍ କଲେ। ଟର୍ଚର୍ କଲା ପରେ ଆଇଏସି ସାର୍ଙ୍କୁ ଡକେଇକି ପଇସା ପତ୍ର ଦେଇକି ମୋତେ ବାହାର କଲେ ବାହାରକୁ। କିଏ ଦିନେଶ କୁମାର, ସିଏ ହେଉଛି ମୋର ହଜବେଣ୍ଡ। ତା'ର ମୋର ସମ୍ପର୍କ 2020ରୁ 2021 ରହିଲା। ମୋର ନିଜ ଘର ହେଉଛି ଗାନ୍ଧୀନଗର 9th ଲାଇନ୍। ଆଉ ତାକୁ ମୁଁ ମିଶିଥିଲି ଭେସ୍ପା ସୋରୁମ୍ରେ, ନେକ୍ସଟ ସେଇଠୁ ଲଭ୍ ଷ୍ଟାର୍ଟ ହେଲା। ମୁଁ ଦୋକାନ କରିଥିଲି ପିଡ଼ି ଅନୁପୂର୍ଣ୍ଣା ମାର୍କେଟ 1B ଟ୍ରାଫିକ୍ ରୋଡ଼୍ରେ। ଆମର ସମ୍ପର୍କ 1 ଇୟର୍ ସମ୍ପର୍କ, କିନ୍ତୁ ଯେତେବେଳେ ଗୋଟେ ମାନେ ପ୍ରେଗନେନ୍ସି ମୋତେ ମାନେ ଫିଲ୍ ହେଲା, ଯେତେବେଳେ ମୁଁ ସେ ତାକୁ କହିଲି କି କୋର୍ଟ ମ୍ୟାରେଜ୍ କରିନବା ବୋଲିକି, ବଟ୍ ସେ ଜିନିଷଟା ରାଜି ନହେଇକି ମୋର ଏକ୍ୟୁରମ୍ ସେଟ୍ଟାକୁ ମାନେ ଭାଙ୍ଗା ଭାଙ୍ଗି କରିକି ପଳାଇ ଆସିଲା। ପଳାଇ ଆସିଲାକୁ ମୁଁ ମୋର ଷ୍ଟାଫ୍କୁ ଧରିକି ମୁଁ ତା ଘରକୁ ଆସିଲି। ତା ଘରେ କନ୍ସିଭ୍ ହେଲା 2021 ହେଇଗଲା, କନ୍ସିଭ୍ ହେଲାବେଳେ। ତ ମୁଁ ବି ଜାଣିନଥିଲି, ମୁଁ ବି ମେଜିଷ୍ଟ୍ରିକ୍କୁ କହିଲି କି ଏ ଜିନିଷଟା ମାନେ ପରୀକ୍ଷା କରାଯାଉ ବୋଲିକି, ଯେ ନାଇଁ ମେଡ଼ିକାଲ ଟେଷ୍ଟ କରାଯାଉ କି ଛୁଆ ଅଛି କି ନାହିଁ ବୋଲିକି ଟେଷ୍ଟ କରାଯାଉ ବୋଲି କହିଲେ। ସେଇଥିରେ ସିଏ ମାନେ ମାନେ ବାହାରିଲା କି ହଁ ଅଛି ବୋଲିକି, ହଁ ଅଛି ବୋଲି ବାହାରିଲାକୁ ତାକୁ ଜେଲ୍ ହେଇଗଲା। ସେ 4 ମନ୍ଥସ୍ ଜେଲ୍ରେ ରହିକି ଫେରିଲା ବେଲ୍ରେ। ବେଲ୍ରେ ଫେରିକି ସେ ସବୁ ସେ ଝିଅଟାକୁ ଧରିକି ବୁଲୁଛି, ଯାହା ଶୁଣିଲି ସେ ଝିଅଟା ଧରିକି ବୁଲୁଛି ଆଉ ତାକୁ ପ୍ଲାନ୍ କରିଛନ୍ତି ତାକୁ ବାହା କରିକି ବାହାରକୁ ପଠାଇ ଦେବା ପାଇଁ। ଆଉ ସିଏ ମୁଁ ତ ଏଇ ଜିନିଷଟା ଜାଣିପାରିନି ନା, ତିରୁପତିରେ ନେଇକି ବାହା କରିକି ସେପଟୁ ସେମିତି ସେପଟୁ ରଖିଦେବେ ହେଲେ ମୋ ଲାଇଫ୍, ମୋର ପିଲାର ଲାଇଫ୍ ଖରାପ ହେବ, ପ୍ଲସ୍ ମୁଁ ମୋର ପିଲାର ଷ୍ଟାଟସ୍ ପାଇଁ ମୁଁ ଏଠି ଆସିଛି, ଆଉ କିଛି ନାହିଁ। କାଲି ଆସିଲା ପରେ ମୋତେ ଭିତରେ ଟର୍ଚର୍ କଲେ, ଭିତରେ ଲାଇଟ୍ ଫ୍ୟାନ୍ ଅଫ୍ କରିକି, ମେନ୍ ସୁଇଚ୍ ଅଫ୍ କଲେ, ଅଫ୍ କରିକି ଭିତରେ ତାଲା ପକାଇକି ବାହାରକୁ ପଳାଇଗଲେ। ସିଏ କହୁଛନ୍ତି ପଇସା ନେଇକି କମ୍ପ୍ରମାଇଜ୍ କରିଦେବା ପାଇଁ। ମୁଁ ସେ ଟାଇପ୍ର ଝିଅ ନାହିଁ ଯେ ମୋର ପିଲାର ଗୋଟେ ଲାଇଫ୍ ଅଛି, ମୁଁ କ'ଣ ଦାରିଆଣୀ ହେଇଛି ଯେ ପଇସା ପତ୍ର ଧରିକି ପଳାଇଯିବି। ଡିଏନ୍ଏ ପଜିଟିଭ୍ ପଳାଇ ଆସିଲା ଆଇଓ ପାଖରେ, ଟାଉନ୍ ଥାନା ଆଇଓ ପାଖରେ କପି ମିଳିବ, ଆପଣ ଚାହିଁଲେ ହାଇକୋର୍ଟରୁ ବି କପି ମାଗିପାରିବେ। ମୋର ଆଙ୍କର ବୋଲି ଜଣାପଡ଼ିଲା, କାଲି ମୋର ଅଛି 4 ତାରିଖରେ, ମୁଁ କାଲିକି ଯିବି, ଆଟେଣ୍ଡ କରିବି। ଦାଣ୍ଡରେ ଆସିବାର ବସିବାର କାରଣ ହେଉଛି ସେ ପୁଅଟା ଆଉ କାହାକୁ ମ୍ୟାରେଜ୍ କରିବ ବୋଲି ଶୁଣିକି ମୁଁ ଏଠି ଆସିଲି। ରାତି ସାରା ମୁଁ ଏଇଟା ବସିଛି। ପୁଅର ଦେହ ଖରାପ ହେଲା, ଭିତରେ କବାଟ ଫବାଟ ଦେଇକି ତାକୁ ରୁନ୍ଧି କରିକି ରୁନ୍ଧି ଫିଲ୍ ହେଇକି ତାକୁ ଜ୍ୱର ଟାଇପ୍ର ଆସିଲା, ପ୍ଲସ୍ ଏଇଠି ମ୍ୟାଲେରିଆ ବି ହେଇପାରେ ବହୁତ ସାରା, ହଁ ମଶା, ଛୋଟ ଛୁଆଟା, ମୁଁ ଘରକୁ ପଠାଇ ଦେଇଛି ତାକୁ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।